ଇଏ ମା ଆଜି କଣ ଜମା ଖାଲି ଛେଚି ପକଉଛ ଏରା କଣ ରାଜେ ଏଇଟା କଣ କହିଲ ତମେ? ଏରା ତ ବଟିକାରେ ଆଉ ଏଇଟା ବଟିକା ନୁହେଁ, ଏଇଟା ଗୋଟେ ଟାଇପ ର ଚକୋଲେଟ। ଦେଖ ଅର୍ଣ୍ଣବାଜି ଦୋକାନରେ ଥିଲା ଏଇ ଚକୋଲେଟ ସବୁ ଧରିକିନା ଆସିଛି। ମାନେ କମ ସେ କମ ପ୍ରଶାସନକୁ ତ ଏଇଟା ଦେଖାଯିବା କଥା ନା। ଏଇ ଚକୋଲେଟ ଯୋଉ ଛୋଟ ଛୁଆଙ୍କୁ ତ ମାନେ ମିଳିବ, ସେମାନେ ତ ଛୁଆ ଲୋକ ଯାହା ମାନେ ତା ଧରିକି ଆସିବେ ନା। ମାନେ ବଡ ହେଲେ ତ ସେ ଘରକୁ ଆସିକି ମାନେ କିଛି ଜାଣିପାରିବେନି, ଟାବଲେଟ ବି ଖାଇଦେବେ। ଏଇଟା କଣ ବାହାର କରିବା ନିହାତି ଦରକାର? ହଁ ଯେ ଏଇ ମଦ ସଫଲ କେ ବନ୍ଦ କରୁନି। ମଦ ସଫଳ ତ ଏକରେ ବନ୍ଦ କରିପାରିଲାନି। ମଦ ସଫଳ ବନ୍ଦ କରିବା ରିଜିନ ନଥିଲା, ତାର ରେଟ୍ ପ୍ରାଇସ୍ ବଢେଇବାର ରିଜିନ ଥିଲା। କିନ୍ତୁ କମ ସେ କମ ମୁଁ ଚାହୁଁଛି ଏଇଗୁଡା ଜିନିଷ ବନ୍ଦ ହୁଏ। ଯୋଉ ଫାଲତୁ କମ୍ପାନୀ ଫାଲତୁ ଟାବଲେଟ ସେଗୁଡା ଛୋଟ ଛୁଆ ମାନେ ଘରେ ଆସିବେ ଅଲଗା ଟାବଲେଟ ଆମେ ବି ତ କୋଉଠି କେମିତି ରଖି ଦଉଛନ୍ତି ନା, ସେଟା ଖାଇଲେ ବହୁତ ସାରା ପ୍ରୋବ୍ଲେମ ହବ। କମ ସେ କମ ଯୋଉ ଦୋକାନରେ ବିକ୍ରି ହଉଛି ଆମେ ନିଜେ ଲୋକାଲ ଲୋକ ଚାହିଁଲେ ବି ଏଗୁଡା ବନ୍ଦ କରିପାରିବା। କିନ୍ତୁ ସେଇଥିରେ କାହାର ଧ୍ୟାନ ନାହିଁ, ଅଲଗା ସବୁ ନିଶା ଦ୍ରବ୍ୟ ଉପରେ ଧ୍ୟାନ। ସେଇଟା ତ ବି ବନ୍ଦ କରିପାରିବନି, ଏଗୁଡା ବି ବନ୍ଦ କରିପାରିବନି। ମାନେ ଛୋଟରୁ ଡିଜିଜ ଭରିବ ଛୁଆଙ୍କ ଦେହରେ ଯେ ପୁରା ବଡ ହବା ପର୍ଯ୍ୟନ୍ତ। ମାଇଁ ତାର ତମ କହିବା ମାନେ ଯେ ଯୋଉଠେଇ ବଟିକା ଫଟିକା ସବୁ ମିଳୁଛି ହେରା କହି ଲୋକରାକୁ ବାଡେଇବା କଥା। ହଁ ଗାଳି କରିବା କଥା। ଯୋଉଠି ତିଆରି ହଉଛି ତ କମ ସେ କମ ସେଇଠିକି ଯାଇକି ପ୍ରଶାସନ ଠିକ କରିବା କଥା ନା, ଗଭର୍ଣ୍ଣମେଣ୍ଟ ବି ବୁଝିବା କଥା। ଏଇଟା କଣ ଗୋଟେ ବ୍ରାଣ୍ଡ? ୟାର ତ କିଛି ବ୍ରାଣ୍ଡ ହିଁ ନାହିଁ। ଏଇଟା ଗୋଟେ ପୁରା ନର୍ମାଲ ଟାବଲେଟ। ମାନେ ଛୁଆ ଯଦି ଘରେ ଅଲଗା ଟାବଲେଟ ବି ଦେଖିବେ ଖାଇଦେବେ। ମୁଁ ତ ଭାବିଲି ଏଇଟା ମାନେ ଯୋଉ ଧରିକି ଆସିଲେ ମୁଁ କହିଲି କଣ ମେଡିସିନ ଧରିକି ଆସିଛି, ଦେଖିଲା ବେଳକୁ ଯେତେବେଳେ ଦେଖିଲି ଫ୍ରୁଟି ଲେଖା ହେଇଛି ଚକୋଲେଟ। ଛାଡ କଣ କହିବା, ଗଭର୍ଣ୍ଣମେଣ୍ଟ ମାନେ କମ ସେ କମ ୟା ପ୍ରତି ରୋକ ଲଗାଅ। ଆଉ ଯେତେ ଡୁପ୍ଲିକେଟ ଥଣ୍ଡା ଫଣ୍ଡା ସବୁ ବାହାର କରନ୍ତି ସେଇଟା ଟିକେ ବନ୍ଦ କର। ମାନେ ଛୁଆ ତ ଛୋଟରୁ ନଷ୍ଟ ହେଇ ଚାଲିବେ, ବଡ ହେଲା ପରେ କଣ ଟାବଲେଟ ନେଇଯିବେ ସେ ବି ଜାଣିପାରିବେନି। ହେଇଛି ସାଙ୍ଗମାନେ ଆଜିଠୁ ଛୁଆ ମାନଙ୍କ ପ୍ରତି ଟିକେ କେୟାରଫୁଲି ସାବଧାନ। ରହିବା ଦରକାର। ଆମର ତ ଯୋଉ ଛେନା ମାନେ କିଛି ଲୋକମାନଙ୍କର ଜାୟଜ ନାହିଁ, ନିଜ ପିଲାଙ୍କ ପ୍ରତି ଟିକେ କେୟାରଫୁଲ ରହିବା ଦରକାର ଆଉ।